ଆଜ୍ଞା ଆସିଥିଲି ଏଫଆଇଆର୍ ଦେବା ପାଇଁ, ଏଇଥିପାଇଁ ଦେବା ପାଇଁ ଆସିଛି। ଆମର ମହିଳା ମଣ୍ଡଳ ମିଟିଂ ବାବଦେ କହି ଆମକୁ ନେଇକି ରାଲିରେ ବୁଲେଇଲେ, ମୋ ସ୍ତ୍ରୀକି ନେଇ ନଥିବା ଅବସ୍ଥାରେ। ମୁଁ ଜାଣିନି ଆଜ୍ଞା, ଆଉ କେଉଁ ରାଲେ ବିଜେଡ଼ି ରାଲେ, ବିଜେଡ଼ି ରାଲେରେ ନେଇକି ଜବରଦସ୍ତ ପତାକା ଧରି ବୁଲେଇଛନ୍ତି ମୋ ସ୍ତ୍ରୀ। ପଚାରି ନାହାନ୍ତି, ମୁଁ ତାଙ୍କୁ ଡାଇରେକ୍ଟ ଯାଇ ପଚାରିଲି, କାଲି ଫୋନ୍ ନମ୍ବର ଆଣିକି ତାକୁ ତୁଳସୀ କତି ମୁଁ ଫୋନ୍ କରିଥିଲି ବି, କହିଲା ଆମେ ସେ ରାଲେ ଫାଲେ କଥା କହିପାରିବୁ ନାହିଁ, କହିଲା ଆମର ମିଟିଂ ଥିଲା। ମୁଁ ମିଟିଂ ଯଦି ଥିଲା ତ ମିଟିଂ ଇଏ କରିକି ମୋତେ ଦେଇପାରିବ, କହିଲା ଆମେ ଜାଣିନୁ ସେ କଥା, ମିଟିଂ ହେଲା କି ନହେଲା କହିପାରିବୁନି ସେ କଥା, ଜୋର ଜବରଦସ୍ତ କଲେ। ଆମେ ନ୍ୟାୟ ଚାହୁଁଛୁ ଏ କଥାରେ। ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ କୌଣସି ରାଜନୈତିକ ଇଏକୁ ଓହ୍ଲେଇନି, ଆଜି ନେଇକି କ'ଣ ପାଇଁ ବୁଲେଇଲେ, ମୁଁ ସେଇଟା ଚାହୁଁଛି। କଲର ମିଟିଂ ହୋଇ ଚାଲ ଦେଖ, ମିଟିଂ ମିଟିଂ କିଛି ନାହିଁ, ରାଲିରେ କେଉଁ ରାଲି କି ଆପଣ ନେଇକି ବୁଲାଉଥିଲେ? ବିଜେଡ଼ି ରାଲିରେ ନେଇକି ଆପଣ କହିଥିଲେ ଏଇଟା ରାଲି ହେବ, ଚାଲନ୍ତୁ। ଆମକୁ କିଛି ରାଲି ମାନେ କିଛି କହିନି, କହିଲେ ଖାଲି ମିଟିଂ ହେବ। ତାପରେ ପଚାରିଲେନି ଆପଣ କାହିଁକି ମିଟିଂ ତ କହିଲେ, ରାଲିରେ ଆମକୁ କାହିଁକି ବୁଲେଇଲେ ପଚାରିଲେନି? ଆଉ କିଛି କହିଲେନି, ଆମେ ତ ଠିଆ ଠିଆ ହିଁ ପଳେଇ ଆଇନୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।